ସମସ୍ତ କର୍ପୋରେଟର ଏବଂ ମେୟର ଶପଥ ଗ୍ରହଣ ପରେ ସିଏମ୍ସିର ପ୍ରଥମ ଆନୁଷ୍ଠାନିକ ବୈଠକ। ସିଏମ୍ସି ମେୟର ସୁବାସ ସିଂଙ୍କ ଖୋଲା ବାର୍ତ୍ତା। ନିର୍ବାଚିତ ହୋଇଥିବା ସମସ୍ତ କର୍ପୋରେଟରଙ୍କ ସହ ସିଏମ୍ସିରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ରୋକଠୋକ୍ ଶୁଣାଇଥିଲେ ସୁବାସ। ଦୁର୍ନୀତିଠାରୁ ଦୂରରେ ରହିବା ସହ ନିଷ୍ଠାପର ଭାବେ ସହର ବାସିନ୍ଦାଙ୍କ ପାଇଁ କାମ କରିବା ଲାଗି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମେୟର। ଏଥିରେ ଖିଲାପ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି ସୁବାସ। କଟକ ସହରବାସୀ ଯିଏ କେଉଁ ଦଳରୁ ନିର୍ବାଚିତ ହୁଅନ୍ତୁ, ସମସ୍ତେ ସ୍ୱାଧୀନ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ବିଶ୍ୱାସ ଆସ୍ଥା ରଖିଛନ୍ତି, ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କୁ ସେବା ଯୋଗାଇଦେବା। ଜିରୋ ଟଲରାନ୍ସ ହେବ, ତିନିଥର ପାଞ୍ଚଥର ଟିକିଏ ଅଫିସ୍କୁ ଆସିବନି ଏବଂ କୌଣସି ଦୁର୍ନୀତିର ଗନ୍ଧ ଆସିବନି। ଆସିଲେ 5 କଠୋର ପଦକ୍ଷେପ ଅଛି। ସେହିପରି ଡେପୁଟି ମେୟର ଭାବେ ଗତକାଲି ଶପଥ ଗ୍ରହଣ କରିବା ପରେ ସିଏମ୍ସିର ପ୍ରଥମ ବୈଠକରେ ଯୋଗ ଦେବା ସହ ନିଜର ଅଫିସ୍ କାର୍ଯ୍ୟ ଆରମ୍ଭ କରିଛନ୍ତି ଦମୟନ୍ତୀ। କାର୍ଯ୍ୟ ଆରମ୍ଭର ପ୍ରଥମ ଦିନର ଭଲ ଅନୁଭୂତି ରହିଲା ଏବଂ ଯେଉଁ ଭରସା ନେଇ ତାଙ୍କୁ ଡେପୁଟି ମେୟର ଦାୟିତ୍ୱ ପ୍ରଦାନ କରାଯାଇଛି ସେହି ଭରସାକୁ ଅତୁଟ ରଖିବେ ବୋଲି କହିଛନ୍ତି ଦମୟନ୍ତୀ। ଏହାରି ଭିତରେ ସଂଖ୍ୟା କମ୍ ହେଲେ ମଧ୍ୟ ଗୃହ ଭିତରେ ଓ ବାହାରେ ଶାସକ ଦଳକୁ ଚେକ୍ ଦେବା ପାଇଁ ଦମ୍ ଦେଖାଇବାକୁ ଅଣ୍ଟା ଭିଡ଼ିଛି ସିଏମ୍ସିର ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା କଂଗ୍ରେସ। 8 ସଦସ୍ୟ ବିଶିଷ୍ଟ କଂଗ୍ରେସ ସଦସ୍ୟମାନେ ଆଜି ନିଜ ଦଳର ବରିଷ୍ଠ କର୍ପୋରେଟର ସନ୍ତୋଷ ବଳଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରିଛନ୍ତି। ଅନୁଭବ ତ ଭଲ ରହିଲା, ଆଉ ଯାହା ବି ଆମର ଯେଉଁ କର୍ପୋରେଟର ଭାଇ ଭଉଣୀମାନେ ଯେଉଁ ଥିଲେ, ତ ସମସ୍ତେ ହିଁ ସମସ୍ତଙ୍କର ସହଯୋଗ, ସମସ୍ତେ ଏକାଏକି ମାନେ ଏକାଠି ହେଇକି କେମିତି ସବୁ ସମସ୍ୟାର ସମାଧାନ କରିବା ସମସ୍ତେ ସେଇ ବିଷୟରେ ବି କହିଲେ। ସଂଖ୍ୟା କମ୍ ହେଲେ ବି ପାଣ୍ଡବ ଯେଉଁଭଳି ଭାବରେ ତାଙ୍କର 5 ନେଇକି ଲଢ଼ିଥିଲେ କୌରବମାନଙ୍କ ସହିତ, ସେହିଭଳି ଭାବରେ ଆମେ 8 ଆମେ ଲଢ଼ିବୁ। ତେଣୁ ଆମ ସହିତ ଯେଉଁମାନେ ସ୍ୱାଧୀନ ଭାଇମାନେ ମଧ୍ୟ ଅଛନ୍ତି, କିଛି ଆମ ସହିତ ସମର୍ଥନ ଜଣାଇ ସାରିଲେଣି, ସେମାନେ ମଧ୍ୟ ଆମକୁ ରହିବେ। ବିଜେପି ଭାଇମାନେ ମଧ୍ୟ ଅଛନ୍ତି ବିରୋଧୀ ଦଳରେ, ଆମ ସାଙ୍ଗରେ ଏକଜୁଟ ହୋଇ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। 3 ପରେ ସିଏମ୍ସି କାର୍ଯ୍ୟାଳୟରେ ବସିଲା ପ୍ରଥମ ବୈଠକ। ବୈଠକରେ 68 ୱାର୍ଡର କର୍ପୋରେଟରମାନେ ଯୋଗ ଦେଇ କଟକକୁ ସରସ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।